ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସ୍ୱାଗତ ମୋ ନୂଆ ବ୍ଲଗ୍ରେ, ଯାହାକି ଆଜି ମୋ ନୂଆ ବ୍ଲଗ୍ ହେଉଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏଇ ଚନ୍ଦନ ଯାତ୍ରାରେ କ'ଣ ହୋଇଥାଏ, ମହାପ୍ରଭୁଙ୍କ କ'ଣ ନୀତି ଥାଏ ଏବଂ ଏଇ ଚନ୍ଦନ ଯାତ୍ରାରେ କେଉଁ ଦେବ ଦେବତା ବା ଠାକୁରାଣୀ ଏଠି ଆସିଥାନ୍ତି, କ'ଣ ହୋଇଥାଏ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଥମରୁ ଶେଷ ମୁଁ ଦେଖେଇବି। ଯାହାକି ଆପଣ ମହାପ୍ରଭୁଙ୍କର ଏଇଟା 12 ମାସ 13 ପର୍ବ କହିଲେ ଗୋଟେ ପର୍ବ କହିଲେ ଚଳେ। ତ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ତ ଜାଣିବା ଆମେ ଚନ୍ଦନ ଯାତ୍ରା କେବେ ଷ୍ଟାର୍ଟ ହୁଏ। ଜାଣିଥିବେ, ଆମ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଦିନ ହିଁ ଆମର ଚନ୍ଦନ ଯାତ୍ରା ପ୍ରଥମ ଦିନ ମହାପ୍ରଭୁଙ୍କର 21 ଦିନ ଧରି। ଏହାପରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀରେ 21 ଦିନ ଧରି ନୌକାର ଜଳଯାତ୍ରା କରନ୍ତି। ଯାହାକି କୁହାଯାଇଛି, ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରେ। ଯେହେତୁ ଗ୍ରୀଷ୍ମ ପ୍ରଭାବରୁ ଅଧିକରୁ ଅଧିକ ଗରମ ହୋଇଥାଏ, ସେଥିପାଇଁ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୋଇ ପ୍ରାର୍ଥନା କରାଯାଏ ଯେ ପ୍ରଭୁ ଆମକୁ ଶୀତଳତା ପ୍ରଦାନ କରନ୍ତି। ଦୁଇଟି ସାମ୍ନାରେ ଆମ ନୌକା ଥୁଆ ହେଇଛି, ଯାହାକି ଭଗବାନ ସେଥିରେ ଚାପ ଖେଳନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏବେ ମହାପ୍ରଭୁଙ୍କ ସ୍ନାନ ନିମନ୍ତେ ଏଠି ଜଳ ସବୁ ରଖିଛନ୍ତି ତାଙ୍କ ସେବାୟତ ମାନେ। ତ କିଛି ସମୟ ମଧ୍ୟରେ ମହାପ୍ରଭୁ ସ୍ନାନ କରି ଚାପ ନିମନ୍ତେ ଯିବେ, ଆଗମନ କରେଇବେ। ସେଠି ବହୁତ ସାରା ଭକ୍ତମାନେ ଦେଖିଥିବେ ହରି ନାମ ଜପ କରୁଛନ୍ତି। କେତେ ସୁନ୍ଦର ହବ ଦେଖନ୍ତୁ। ଆସନ୍ତୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି, ମହାପ୍ରଭୁ ସହିତ ପ୍ରଭୁ ମଦନ ମୋହନ, ମା ଭୂଦେବୀ, ମା ଶ୍ରୀଦେବୀ, ପ୍ରଭୁ ମଦନ ମୋହନ ସହ ଏବଂ ପଞ୍ଚୁପାଣ୍ଡବଙ୍କ ସହ ଏହି ଯାତ୍ରା କରନ୍ତି। ଆଉ କିଛି ସମୟ ମଧ୍ୟରେ ଯାତ୍ରା ଆରମ୍ଭ ହେବ। ଦେଖିପାରୁଥିବେ କେତେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ମାଆଙ୍କୁ ବି। ସେପଟେ ଦେଖିପାରୁଥିବେ ଏଠି ପଞ୍ଚୁପାଣ୍ଡବ ଅଛନ୍ତି, ଯାହାକି ପ୍ରଭୁ ଜମ୍ବେଶ୍ୱର, ପ୍ରଭୁ ଲୋକନାଥ, ପ୍ରଭୁ ମାର୍କଣ୍ଡେଶ୍ୱର, ପ୍ରଭୁ ନୀଳକଣ୍ଠେଶ୍ୱର, ପ୍ରଭୁ କପାଳମୋଚନ। ଏଇ ପଞ୍ଚୁପାଣ୍ଡବ ହେଉଛନ୍ତି ମହାଦେବ। ଦେଖିପାରୁଥିବେ ଆପଣ, ଦର୍ଶନ କରିପାରୁଥିବେ ଏଇ ପଞ୍ଚୁପାଣ୍ଡବ। ଏବେ ମହାପ୍ରଭୁଙ୍କର ସ୍ନାନ ସରିଯାଇଛି। ତ ଏବେ ମହାପ୍ରଭୁ ଚାପ ପାଇଁ ଏବେ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ ଆପଣମାନେ, ପ୍ରଭୁଙ୍କର ଏବେ ସ୍ନାନ ସରିଯାଇଛି। ତ ଏବେ ପ୍ରଭୁଙ୍କର ସେବାୟତ ମାନେ ସିଂହାସନରୁ ନେଇ ଏବେ ଚାପ ମଧ୍ୟକୁ ନେବେ, ଯାହାକି ନରେନ୍ଦ୍ର ପୁଷ୍କରଣୀ ମଝିରେ ନୌକା ସହିତ ଚାପ ଯାତ୍ରା କରିବେ, ଯାହାକୁ ଆମେ ଚନ୍ଦନ ଯାତ୍ରା କହୁଛେ। ଦେଖିପାରୁଥିବେ ଆପଣ, ପ୍ରଭୁ ଏଠି ଯାଉଛନ୍ତି, ପଞ୍ଚୁପାଣ୍ଡବ, ଯାହାକୁ ଆମେ ମହାଦେବ ବୋଲି କହୁଛେ। ଦେଖୁଥିବେ ତାଙ୍କ କେତେ ସୁନ୍ଦର ଭାବରେ ତାଙ୍କ ସେବାୟତ ମାନେ ପ୍ରଭୁଙ୍କୁ ଧରି ନେଇ ଯାଉଛନ୍ତି। ଦେଖିପାରୁଥିବେ ମାନେ, ଆଜି ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନ, ଯାହାକି ଆଜି ପ୍ରଭୁ ଦୁଇଥର ଚାପ ଖେଳିବେ। ଥରେ ବୁଲି ଆସି ଭୋଗ ଖାଇଲା ପରେ, ବିରି ପିଠା ଖାଇସାରିଲା ପରେ ସେକେଣ୍ଡ ଥର ପୁଣି ଚାପ ଖେଳିବେ। ତ ମହାପ୍ରଭୁ ଭୂଦେବୀ ଆଉ ଶ୍ରୀଦେବୀ, ପ୍ରଭୁ ମଦନ ମୋହନ ମହାପ୍ରଭୁ ଚାପ ଖେଳିବେ। ଝୁଲି ଝୁଲି ମହାପ୍ରଭୁ ଯାଉଛନ୍ତି ଶେଷରେ। ତ ଶେଷ ଯାତ୍ରା ସରିଲା ପରେ ଆମର ଚାପ ଷ୍ଟାର୍ଟ ହେବ। ତ କିଛି ସମୟର ଅପେକ୍ଷା, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ପ୍ରଭୁଙ୍କୁ ତାଙ୍କ ସିଂହାସନ ନେଇଯାଉଛି। ସିଂହାସନରେ ଧୀରେ ଧୀରେ ତାଙ୍କ ସେବାୟତ ମାନେ ରଖି ମାଆଙ୍କୁ ଓ ପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କୁ ସାଙ୍ଗରେ ଧରି ଚାଲିଲେ ଚାପ ଖେଳିବା ପାଇଁ। ତ ଶେଷରେ ପଞ୍ଚୁପାଣ୍ଡବ ଆସୁଛନ୍ତି। ପଞ୍ଚୁପାଣ୍ଡବ ତ କହିଲେ ପାଞ୍ଚ ମହାଦେବ। ପ୍ରାୟତଃ ପୁରୀରେ ପ୍ରଭୁ ଜମ୍ବେଶ୍ୱର, ବାବା ଲୋକନାଥ, ବାବା ମାର୍କଣ୍ଡେଶ୍ୱର, ବାବା ନୀଳକଣ୍ଠେଶ୍ୱର, ବାବା କପାଳମୋଚନ, ଏ ପାଞ୍ଚଟି ମହାଦେବ, ଯାହାକୁ ଆମେ ପଞ୍ଚୁପାଣ୍ଡବ ନାମରେ ନାମିତ ଜାଣିଛୁ। ଏଇ ପଞ୍ଚୁପାଣ୍ଡବ ପ୍ରଭୁ ମା ପ୍ରଭୁଙ୍କ ଆଉ ମାଆଙ୍କ ସହ ଚାପ ଯାତ୍ରା କରିବେ। ମା ଶ୍ରୀଦେବୀ, ଭୂଦେବୀ, ପ୍ରଭୁ ଭୂ ମଦନ ମୋହନଙ୍କ ପ୍ରଭୁଙ୍କର ସହିତ ଚାପ ଆରମ୍ଭ ହେବ। ସେବାୟତ ମାନେ ଧୀରେ ଧୀରେ ବ୍ୟବସ୍ଥା କରୁଛନ୍ତି ଚାପ ପାଇଁ, ଯାହା ନୌକା ଯାତ୍ରା ହେବ। ଏବେ ଜଳ କ୍ରୀଡ଼ା କରିବେ। ତ ଧୀରେ ଧୀରେ ପଞ୍ଚୁପାଣ୍ଡବ ଧୀରେ ଧୀରେ ଆସୁଛନ୍ତି। ଏବେ ପ୍ରଭୁ ମାର୍କଣ୍ଡେଶ୍ୱର ଆସୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତାପରେ ନୀଳକଣ୍ଠେଶ୍ୱର ଆସିବେ, ତାପରେ କପାଳ ମୋଚନ ଆସିବେ ପ୍ରଭୁ। ତ ଧୀରେ ଧୀରେ ୟା ପରେ ଆମର ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଏବେ ନୀଳକଣ୍ଠେଶ୍ୱର ଆସିଲେ। ତ ଦେଖିବେ ତାଙ୍କ ସେବାୟତ ମାନେ ସବୁ ଆସୁଛନ୍ତି। କିଛି ସମୟ ପରେ ଆମର ଏବେ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେବ। ତ ମହାପ୍ରଭୁଙ୍କୁ ସିଂହାସନରେ ତାଙ୍କ ସେବାୟତ ମାନେ ରଖିଲେ। ପୂଜା ଅର୍ଚ୍ଚନା ସରିଲା ପରେ କିଛି ସମୟ ମଧ୍ୟରେ ଆମର ଚନ୍ଦନ ଯାତ୍ରା ଷ୍ଟାର୍ଟ ହେବ, ଯାହାକି ଆମେ ଦେଖିପାରୁଛେ। ଶେଷରେ ପ୍ରଭୁ କପାଳ ମୋଚନ ପ୍ରଭୁ ଆସିବେ। ତ ଧୀରେ ଧୀରେ ଆସିଲାନ୍ତି। କିଛି ସମୟ ମଧ୍ୟରେ ଚାପ ବା ଚନ୍ଦନ ଯାତ୍ରା ଆରମ୍ଭ ହୋଇଯିବ। ଏବେ ଫାଇନାଲି ଆମର ମହାପ୍ରଭୁଙ୍କ ଚାପ ଆରମ୍ଭ ହୋଇଯାଇଛି। ତ ଦେଖିପାରୁଥିବେ, କେତେ ଭକ୍ତ ଶ୍ରଦ୍ଧାଳୁ ମାନେ ଅନେଇକି ବସିଛନ୍ତି। ମହାପ୍ରଭୁଙ୍କ ଚାପ ହେବ, ପ୍ରଭୁ ଜଳ ଜଳ କ୍ରୀଡ଼ା କରିବେ। ତ କେତେ ଦୃଶ୍ୟମାନ ଦେଖିବେ, ଅନେଇଛନ୍ତି ପ୍ରଭୁଙ୍କ କେତେ ଆରମ୍ଭ ହଉ। ଦେଖିପାରୁଥିବେ, ଧୀରେ ଧୀରେ ଏବେ ତାଙ୍କ ସେବାୟତ ମାନେ ତାଙ୍କର ନୌକା ର କାତ, ଯାହାକି ବାଉଁଶରେ ତିଆରି ହୋଇଥାଏ, ତାକୁ ଧରିଛନ୍ତି। ଏବେ ଆରମ୍ଭ ହେବ। ତ ଦେଖିପାରୁଥିବେ, ମହାପ୍ରଭୁଙ୍କର ସେବା ଦେଖନ୍ତୁ, ନୀତି ଚାଲିଛି। ମହାପ୍ରଭୁ ଆଳତି ବି ସରିଗଲା। ଏବେ ମହାପ୍ରଭୁଙ୍କୁ ଦେଖିପାରୁଥିବେ, ଚାପରେ ଦୁଇ ନାଆ ଉପରେ ପ୍ରଭୁଙ୍କ ସିଂହାସନ ହୋଇଛି, ଯୋଉଟା ତାଙ୍କର ରଥ ହୋଇଛି। ତ ତାଙ୍କ ସେବାୟତ ମାନେ ଧୀରେ ଧୀରେ ନୌକାକୁ ଆଗକୁ ବଢ଼ଉଛନ୍ତି। ତ ମା ଭୂଦେବୀ, ଶ୍ରୀଦେବୀ, ପ୍ରଭୁ ମଦନ ମୋହନ ପଛରେ ଅଛନ୍ତି, ଦେଖିପାରୁଥିବେ ସେ ଧଳା ରଥରେ। ପଞ୍ଚୁପାଣ୍ଡବ ଆଗେ ଆଗେ ଗଲେ। ପ୍ରଭୁଙ୍କୁ ଆଉ ମାଙ୍କୁ କହୁଛନ୍ତି, "ପ୍ରଭୁ, ମୋ ପଛେ ପଛେ ଆପଣ ଆସନ୍ତୁ।" ପ୍ରଭୁଙ୍କ ସେବାୟତ ମାନେ ଧୀରେ ଧୀରେ ନାଆକୁ ସାଇଡ୍ କରି ନେଇ ଚାଲୁଛନ୍ତି। ତ ଦେଖିବ ତ ଆପଣମାନେ, କି ସୁନ୍ଦର ଭାବରେ ଦୃଶ୍ୟ। ଇଏ ହେଉଛି ଆମ ମହାପ୍ରଭୁଙ୍କର ଲୀଳା। ଦେଖିପାରୁଥିବେ, ଏହାକୁ ହିଁ ଚନ୍ଦନ ଚାପ ବା ଚନ୍ଦନ ଯାତ୍ରା କୁହାଯାଏ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମାଙ୍କୁ ଆଣୁଛନ୍ତି ଆଗକୁ ଧୀରେ ଧୀରେ। ତା ସହିତ ଶୁଣିପାରୁଥିବେ ଆପଣ ଏଇ ଘଣ୍ଟର ସାଉଣ୍ଡ, କେତେ ସୁନ୍ଦର ଭାବରେ ଘଣ୍ଟୁଆ ମାନେ ବଜାଉଛନ୍ତି। ତ ଧୀରେ ଧୀରେ ମା ଆଉ ପ୍ରଭୁ ମଦନ ମୋହନଙ୍କ ସହ ଧୀରେ ଧୀରେ ଆଗମନ କରିଲାନ୍ତି। ତ ଦେଖିପାରୁଥିବେ, ଧୀରେ ଧୀରେ ହଲି ହଲି ଆସୁଛନ୍ତି। ତ ହେଇ ଦେଖନ୍ତୁ, ପ୍ରଭୁ ମାଙ୍କ ସହ ଧୀରେ ଧୀରେ ତା ନୌକା ସହିତ ଧୀରେ ଧୀରେ ଆସୁଛନ୍ତି। ଦେଖିପାରୁଥିବେ, ତାଙ୍କର ଆଳତି ବି ଚାଲିଛି ଭିତରେ। ଆଗ ଆଗେ ଚାଲିଛନ୍ତି ପଞ୍ଚୁପାଣ୍ଡବ, ପଛରେ ମା, ଦୁଇ ମା, ପ୍ରଭୁ ମଦନ ମୋହନଙ୍କ ସହ ଚାଲିଲେ ବାମ ମୋଡ଼, ବାମ ମୋଡ଼ ହୋଇ ଡାହାଣ ମୋଡ଼ ହେବେ। ତ ଧୀରେ ଧୀରେ ତାଙ୍କ ନାଆ ବଢ଼ି ଚାଲିଛି। ତ ଭକ୍ତ ସ୍ଥଳ ମାନେ ଦେଖିପାରୁଥିବେ, କେତେ ଜୋରରେ ରଡ଼ି ଛାଡ଼ୁଛନ୍ତି, "ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ" କହି ଚାଲିଛି ମାଙ୍କର ଏବଂ ପ୍ରଭୁଙ୍କର ବିମାନ। ଧୀରେ ଧୀରେ ନୌକାର ହାତରେ ଚାଲିଛି ସୁଅରେ ଆଗମନ ହୋଇ। ଦେଖିପାରୁଥିବେ, ବାମ ମୋଡ଼ ହୋଇ ଚାଲିଛି। କେତେ ସୁନ୍ଦର ଭାବରେ ଦୃଶ୍ୟ ଦେଖିପାରୁଥିବେ। ପ୍ରଭୁଙ୍କର ଏଇ ଲୀଳା ଦେଖିବା କେତେ ଦୃଶ୍ୟ ମାନେ କେତେ ଭାଗ୍ୟ ଥିଲେ ହିଁ ମିଳେ। ତ ଦେଖିପାରୁଥିବେ, ଧୀରେ ଧୀରେ ସେବାୟତ ତାଙ୍କର ନୀତି ଆରମ୍ଭ କରିସାରିଲାନ୍ତି। ମହାପ୍ରଭୁଙ୍କୁ ଧୀରେ ଧୀରେ ଆଳତି କରି ତ ଆଗେ ଆଗେ ଚାଲିଛନ୍ତି ପ୍ରଭୁ ପଞ୍ଚୁପାଣ୍ଡବ, ପଛେ ପଛେ ଚାଲିଛନ୍ତି ମାଙ୍କ ସହିତ ପ୍ରଭୁ ମଦନ ମୋହନ। ତ ଧୀରେ ଧୀରେ ଚାଲିଛନ୍ତି ବାମ ମୋଡ଼ ହୋଇ, ବାମ ମୋଡ଼ ହୋଇ ଦକ୍ଷିଣ ମୋଡ଼ ହେବେ। ଟୋଟାଲ ଏଇ ଆମର ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଏନେ ଚାରିପଟ ବୁଲିବେ। ତ ଏବେ ମହାପ୍ରଭୁଙ୍କର ମନ୍ଦିର ପଛପଟେ ହେଇଗଲା। ଦେଖିପାରୁଥିବେ, ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଦକ୍ଷିଣ ମୋଡ଼ ହୋଇଛି ପ୍ରଭୁଙ୍କର ନାଆ। ଦେଖିପାରୁଥିବେ ଆପଣମାନେ, ଧୀରେ ଧୀରେ ଚାଲିଛି। ସେବାୟତଙ୍କ ମାଳରେ ଆଳତି ହେଉଛି। ଦେଖିପାରୁଥିବେ ଆପଣମାନେ, ଦୃଶ୍ୟମାନ କରିପାରୁଥିବେ। ତ ଏଇ ଦର୍ଶନ ଭାଗ୍ୟ ଥିଲେ ହିଁ ମିଳେ, ସତ୍ୟ ଏଇଟା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଯାଉଛନ୍ତି ଧୀରେ ଧୀରେ। ପ୍ରଭୁ ଚାପ ଖେଳୁଛନ୍ତି ବି, ତାଙ୍କର ଆଳତି ବି ଚାଲିଛି। ତାଙ୍କ ନୀତିରେ ସେବାୟତ ମାନେ କିଛି ଅବହେଳା କରୁନାହାନ୍ତି। ଆଜି ହେଉଛି ଚନ୍ଦ୍ରର ତୃତୀୟ ଦିନ। ମହାପ୍ରଭୁ ଧୀରେ ଧୀରେ ଆଗକୁ ଯାଉଛନ୍ତି। ତ ଦେଖିପାରୁଥିବେ, ମହାପ୍ରଭୁଙ୍କର ବହୁତ ନୀତି ବି ଚାଲିଛି ସେଇ ନୌକା ଉପରେ, ଯାହାକି ବିମାନ ତାଙ୍କୁ ଧୀରେ ଧୀରେ ଆଗକୁ ନେଉଛି। ଭକ୍ତମାନେ ତାଙ୍କର ସେ ଦେଖିପାରୁଥିବେ, କେତେ ସାରା ଭକ୍ତମାନେ ସେଠି ଦର୍ଶନ କରୁଛନ୍ତି। ଦୌଡ଼ି ଦୌଡ଼ି ବି ଯାଉଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖିବାକୁ ପାଉଥିବେ ଦିବ୍ୟ ଦର୍ଶନ। ଦେଖିପାରୁଥିବେ, ପ୍ରଭୁଙ୍କର ମନ୍ଦିରକୁ କେମିତି ସଜାଯାଇଛି, କେତେ ଆଲୋକିତ କରାଯାଇଛି। ମହାପ୍ରଭୁ ଏବେ ଦକ୍ଷିଣ ମୋଡ଼ ହୋଇ ଧୀରେ ଧୀରେ ଆଗକୁ ବନଉଛନ୍ତି। ଦେଖିପାରୁଥିବେ, ଆଗେ ଆଗେ ଯାଉଛନ୍ତି ପଞ୍ଚୁପାଣ୍ଡବ। ଦେଖିପାରୁଥିବେ, ଏଠି ଆମର ଚାଲିଛି ଭାଇଙ୍କର ଲାଇଭ୍ ଟିଭି, ଯୋଉ ସାର୍ଥକ ଟିଭିଟା ଦେଖିପାରୁଥିବେ ସେଇଟା। ସେ ଭାଇ ଜଣେ ଥିଲେ ଏଇଠି। ତ ମୁଁ ସେ ଭାଇଙ୍କ ସହିତ ଦେଖା ହେଇଥିଲି। ଦେଖିପାରୁଥିବେ ପ୍ରଭୁ ଧୀରେ ଧୀରେ ଆଗକୁ ଯାଉଛନ୍ତି। ପଞ୍ଚୁ ପାଣ୍ଡବ ପଛେ ପଛେ ମା ଓ ପ୍ରଭୁ ମଦନ ମୋହନ ଚାଲିଛନ୍ତି। ତ ଦେଖିପାରୁଥିବେ ଧଳା ଧଳା ନାଁରେ ଯାଉଛନ୍ତି ଧୀରେ ଧୀରେ, ଯେମିତି ଲାଗୁଛି ହଂସ ଧୀରେ ଧୀରେ ତାଙ୍କ ପରବାଡ଼ି ନେଇ ଚାଲିଛି ପ୍ରଭୁଙ୍କୁ। ଧୀରେ ଧୀରେ ପଞ୍ଚୁ ପାଣ୍ଡବ ଯାବା ମହାଦେବ ଧୀରେ ଧୀରେ ଆଗକୁ ଆସୁଛନ୍ତି। ପଛରେ ପ୍ରଭୁ ମଦନ ମୋହନ ମାଙ୍କ ସହିତ ଆସୁଛନ୍ତି। ତ ଦେଖିପାରୁଥିବେ ଆପଣ ଦିବ୍ୟ ଦର୍ଶନ। ତ ଧୀରେ ଧୀରେ ଚାପର ବା ଚନ୍ଦନ ଦେଖିପାରୁଥିବେ ଆପଣମାନେ ସିଧାସଳଖ ଧୀରେ ଧୀରେ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମହାପ୍ରଭୁଙ୍କର ବି ଆଳତି ଚାଲିଛି ଏବଂ ପୂଜା ଅର୍ଚ୍ଚନା ବି ଚାଲିଛି, ଦେଖିପାରୁଥିବେ। ମହାପ୍ରଭୁଙ୍କର ଇଏ ହେଉଛି ସେଇ ପଞ୍ଚୁ ପାଣ୍ଡବ, ଯାହା ମହାଦେବ ପାଞ୍ଚ ମହାଦେବ। ତ ଦେଖିପାରୁଥିବେ ଧୀରେ ଧୀରେ ଆସୁ ଚାଲିଛି। ତାଙ୍କ ସହିତ ବି ତାଙ୍କ ହଂସ ମାନେ ଦେଖିଥିବେ ସାଇଡରେ ବି କେତେ ସୁନ୍ଦର ଭାବରେ ଜଳ କ୍ରୀଡ଼ା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଦୃଶ୍ୟରେ। ସିଏ ବି କହୁଛନ୍ତି ପ୍ରଭୁ ଆପଣଙ୍କୁ ମାନଙ୍କୁ ବି ଆମେ ବି ଚାପ ଖେଳେଇବୁ। ଯାହାବି ଦେଖିପାରୁଥିବେ ପଛରେ ହଂସ ପାଞ୍ଚଟି ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆମେ ବି ଆପଣଙ୍କୁ ଏଇ ଚନ୍ଦନ ଯାତ୍ରାରେ ଆପଣଙ୍କୁ ଜଳ କ୍ରୀଡ଼ା କରେଇବୁ। ଏ ଦେଖିପାରୁଥିବେ ଆପଣମାନେ ପ୍ରଭୁମାନେ। ତ ଏବେ ଆସି ପହଞ୍ଚି ଯାଇଛି ପ୍ରଥମ ରାଉଣ୍ଡ, ଯାହାକି ପ୍ରଥମ ଥର ଗୋଟେ ଚାପ ହେଇଗଲା। ପ୍ରଭୁ ବାମ ମୋଡ଼ ହୋଇ ଦକ୍ଷିଣ ମୋଡ଼ ହୋଇ ଆସି ବିଶ୍ରାମ ନେବେ। ବିଶ୍ରାମ ପରେ ଛେନା ପିଠା ଖାଇବେ, ତାପରେ ପୁନର୍ବାର ଚାପ ଖେଳିବେ। ପଛେ ପଛେ ମା ପ୍ରଭୁ ମଦନ ମୋହନ ଆସୁଛନ୍ତି ଧୀରେ ଧୀରେ। ଦେଖିପାରୁଥିବେ ଆପଣମାନେ ତାଙ୍କ ସେବାୟତ ମାନେ ତାଙ୍କର ନୀତି କରୁଛନ୍ତି। ଧୀରେ ଧୀରେ ତାଙ୍କୁ ବାମ ମୋଡ଼ କରି ବିଶ୍ରାମ ନେବେ। କେତେ ସୁନ୍ଦର ଭାବରେ ପ୍ରଭୁ ଆମ ଧୀରେ ଧୀରେ ନିଜ ନୌକାରେ ଭାସି ଭାସି ଆସି ବିଶ୍ରାମ ନେବେ। ଏବେ ହେଉଛି ପ୍ରଭୁ କିଛି ସମୟ ପାଇଁ ବିଶ୍ରାମ ନେବେ ଏବଂ ଛେନା ପିଠା ଖାଇବେ, ପୂଜା ଅର୍ଚ୍ଚନା ହେବେ। ତାପରେ ତୃତୀୟ ବାର ପାଇଁ ପୁଣି ଆଉ ଥରେ ଚାପ ଖେଳିବେ। ଯେହେତୁ ଆଜି ଦ୍ୱିତୀୟ ଦିନ ଚାପର, ଦୁଇଥର ଚାପ ଖେଳିବେ ବା ପାଣିରେ କ୍ରୀଡ଼ା ଖେଳିବେ। ଦେଖିପାରୁଥିବେ ସେବାୟତ ମାନେ ଧୀରେ ଧୀରେ କୂଳକୁ ଆଣିକି ନୌକାକୁ ଲଗେଇଲାନ୍ତି। ଦେଖିପାରୁଥିବେ ଆପଣମାନେ। ଏବେ ମହାପ୍ରଭୁଙ୍କର ଦୁଇ ନା ଏବେ କୂଳ ଲାଗିଯାଇଛି। ଏହାପରେ ମହାପ୍ରଭୁ ଏବେ ମନ୍ଦିର ଭିତରକୁ ଯିବେ। କିଛି ସମୟ ପାଇଁ ପୂଜା ଅର୍ଚ୍ଚନା ହେବେ, ତାଙ୍କ ନୀତି ଚାଲିବ। ବହୁତ ସାରା ପୂଜା ଅର୍ଚ୍ଚନା ପରେ ମହାପ୍ରଭୁକୁ ପିଠା ଦିଆଯିବ। ଦେଖିପାରୁଥିବେ ସେବାୟତମାନେ ଧୀରେ ଧୀରେ ତାଙ୍କ ନାଁକୁ କୂଳରେ ରଖିସାରନ୍ତି। ଦେଖିପାରୁଥିବେ, ତାଙ୍କ ସେବାୟତ ମାନେ ମହାପ୍ରଭୁଙ୍କୁ ଧୀରେ ଧୀରେ ନେଇ ସିଂହାସନ ମନ୍ଦିର ଭିତରକୁ ନେଉଛନ୍ତି, ଯାହାକି ଆମ ନରେନ୍ଦ୍ର ପୁଷ୍କରିଣୀ ମଝିରେ ମଝିରେ ମଧ୍ୟରେ ମନ୍ଦିର ଅଛି। ତାକୁ ନେଲା ପରେ ପୂଜା ଅର୍ଚ୍ଚନା ହେବା ଦେଖିପାରୁଥିବେ। ସବୁ ସେବାୟତ ମାନେ ଧୀରେ ଧୀରେ ମହାପ୍ରଭୁଙ୍କୁ ନେଇଥାନ୍ତି। ଦେଖିପାରୁଥିବେ, ଦୃଶ୍ୟମାନ କରିପାରୁଥିବେ ଆପଣମାନେ। ସୁନ୍ଦର ଭାବରେ ପ୍ରଭୁମାନଙ୍କୁ ନେଇ ପୂଜା ଅର୍ଚ୍ଚନା ହବ। ତାପରେ ମହାପ୍ରଭୁଙ୍କୁ ପିଠା ଖାଇବାକୁ ଦିଆଯିବ। ତାପରେ ଯାଇକି ପୁନର୍ବାର ପାଇଁ ପୁଣି ଚାପ ଆରମ୍ଭ ହେବ। ଦେଖିପାରୁଥିବେ ଆପଣମାନେ। ଏବେ ମହାପ୍ରଭୁ ଏବେ ଚାପ ଖେଳ ସାରି ଶ୍ରୀମନ୍ଦିର ଭିତରୁ ପ୍ରବେଶ କରିବେ। ତ ଦେଖିପାରୁଥିବେ, ସେବାୟତ ମାନେ ଧୀରେ ଧୀରେ ମହାପ୍ରଭୁଙ୍କୁ ତାଙ୍କ ସିଂହାସନ ସହିତ ଧରି ଚାଲିଛନ୍ତି ଆଗେ ଆଗେ। ଦେଖିପାରୁଥିବେ, ଏବେ ଆମର ପୁରୀର ରାଜାଙ୍କ ଘରେ ସାମ୍ନାରେ ଟିକେ କିଛି ସମୟ ପାଇଁ ରହିବେ, ଯେହେତୁ ରାଜାଙ୍କ ଘର ଦ୍ୱାର ମୁହଁରେ ଏକ ପୂଜା ଅର୍ଚ୍ଚନା ଅଛି। ତ ଦେଖିପାରିବେ, ରହିବେ ଏବେ ସିଏ। ମହାପ୍ରଭୁଙ୍କର ନୀତି ଟିକେ ଅଲଗା। ତ ଏବେ ପ୍ରଭୁଙ୍କର ରାଜାଙ୍କ ଘର ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି ପ୍ରଭୁ, ଦେଖିପାରୁଥିବେ। ଦେଖନ୍ତୁ, ମହାପ୍ରଭୁଙ୍କର ରାଜାଙ୍କ ଦୁଆର ମୁହଁରେ ବି ପୂଜା ଅର୍ଚ୍ଚନା ଚାଲିଛି। କିଛି ସମୟ ପାଇଁ ଏଠି ମହାପ୍ରଭୁ ରୁହନ୍ତି। ତ ଏଠି ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହେଲା ପରେ ପ୍ରଭୁ ଆମ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଦେଖିପାରୁଥିବେ, ତାଙ୍କ ସେବାୟତ କେମିତି କିଭଳି ପୂଜା କରୁଛି। ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ମହାପ୍ରଭୁ ଶ୍ରୀମନ୍ଦିର ସ୍ଥାପନ କରିବା ପାଇଁ ପ୍ରସ୍ତୁତ ହେଲେ। ତ ଧୀରେ ଧୀରେ ତାଙ୍କ ପଛପଟେ ଦେଖିପାରୁଥିବେ, ପଞ୍ଚୁପାଣ୍ଡବ ଧୀରେ ଧୀରେ ତାଙ୍କ ସହିତ ବି ଚାଲିଛନ୍ତି। ଦେଖିପାରୁଥିବେ ଆପଣମାନେ। ଏବେ ମହାପ୍ରଭୁଙ୍କୁ ତାଙ୍କୁ ଶ୍ରୀମନ୍ଦିର ଛାଡ଼ି ପଞ୍ଚୁପାଣ୍ଡବ ନିଜ ମନ୍ଦିରକୁ ଯିବେ। ଦେଖିପାରୁଥିବେ, ଏବେ ପଞ୍ଚୁପାଣ୍ଡବ ଧୀରେ ଧୀରେ ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛନ୍ତି ଆଗ ପଛ ହୋଇ। ସେବାୟତ ମାନେ ତାଙ୍କୁ ଧୀରେ ଧୀରେ ନେଇ ଚାଲୁଛନ୍ତି। ମହାପ୍ରଭୁଙ୍କର ନୀତି ଟିକେ ଅଲଗା ପ୍ରକାର। ଦେଖିପାରୁଥିବେ ଆପଣମାନେ, ଧୀରେ ଧୀରେ ଯାଉଛନ୍ତି। ତାଙ୍କ ସେବାୟତ ମାନେ ଝୁଲି ଝୁଲି ତ ଝୁଲେଇ ଝୁଲେଇ ନେଉଛନ୍ତି ପଞ୍ଚୁପାଣ୍ଡବ। ଆଗେ ଆଗେ ପ୍ରଭୁ ମା ମଦନ ମୋହନ ପ୍ରଭୁ ଯାଉଛନ୍ତି, ଦେଖିପାରୁଥିବେ, ଝୁଲି ଝୁଲି। ୟା ପରେ ପ୍ରଭୁଙ୍କର ଏଠି ସିଂହଦ୍ୱାର ସମୟରେ କିଛି ନୀତି ଅଛି। ନୀତି ସରିଲା ପରେ ମହାପ୍ରଭୁ ଭିତରକୁ ଯିବେ ଏବଂ ପଞ୍ଚୁପାଣ୍ଡବ ବିଦାୟ ଦେବେ। ତ ଏଠି ମହାପ୍ରଭୁଙ୍କର କିଛି ସମୟ ପାଇଁ ଏଠି ଆଳତି ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ମାନେ ପଞ୍ଚୁପାଣ୍ଡବ ପ୍ରଭୁଙ୍କୁ ଛାଡ଼ି ଚାଲିଲେ ଏବେ ନିଜ ନିଜ ମନ୍ଦିରକୁ। ଦେଖିପାରୁଥିବେ ଆପଣମାନେ, ଏବେ ସୁନ୍ଦର ଭାବରେ ଆମର ଓଡ଼ିଆ ପର୍ବର ଏଠି ଚନ୍ଦନ ଯାତ୍ରା ଆଜି ଦ୍ୱିତୀୟ ଦିନ ଥିଲା। ଭିଡ଼ିଓଟି ଏଇଠୁ ଆମେ ଶେଷ କରୁଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।